ହେଲେ ବୋଲ। ହରେ ଚଣ୍ଡାଳ, ସ୍କୁଲ କାହିଁ ଯାଇନୁ? ବାପା, ତମେ ପରା କହିଲ ଜୀବନରେ କିଛି କରିବାକୁ ଚାହିଁଲେ ପିମ୍ପୁଡ଼ି ମାନଙ୍କ ଠାରୁ କିଛି ଶିଖିବାକୁ। ହଁ, ତ ସ୍କୁଲ କାହିଁ ଯାଇନୁ? ବାପା, ପିମ୍ପୁଡ଼ି ମାନଙ୍କୁ ସ୍କୁଲ ଯିବାର କେବେ ଦେଖିଛ? ସେମାନେ ତ ଦିନ ସାରା ଖାଲି ଏଣେ ତେଣେ ବୁଲନ୍ତି। ହଇରେ ଗଧ, ତା ବୋଲି କ'ଣ ତୁ ସ୍କୁଲକୁ ଯିବୁନି, ପାଠ ପଢିବୁନି? ହାଁ, ଯଦି ପାଠ ନ ପଢିବୁ, ଜୀବନରେ କେବେ ବି ଉପରକୁ ଉଠି ପାରିବୁନି, ମନେ ରଖିଥା। ବାପା, ଖାଲି ମିଛ କଥା ଆଡେ କହୁଛ ଆଉ। ହଁ, ପାଠ ନ ପଢି କ'ଣ ଲୋକେ ଉପରକୁ ଉଠୁନାହାନ୍ତି? ନା, ଉପରକୁ ଉଠି ପାରନ୍ତିନି। ଆଚ୍ଛା, ହଉ ଠିକ ଅଛି। ତମକୁ ଏକ୍ଜାମ୍ପଲ ନ ଦେଖେଇଲେ ହବନି ଆଉ। ଆରେ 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 ଆରେ, ଆରେ, ତାଳ ଗଛ ଉପରକୁ କାହିଁ ଚଢୁଛୁ? ଆରେ ଆରେ ବାପା, ପଡିଯିବୁ ରେ। ଏ ନଟିଆ, ଏ ନଟିଆ, ଆରେ ତଳକୁ ଆରେ, ତଳକୁ ଆରି। ବାପା, ଦେଖିଲ ତ, ଏବେ ବୁଝିପାରିଲ? କ'ଣ ବୁଝିପାରିଲି? ଏଇ ପାଠ ନ ପଢିକି ବି ମୁଁ କେମିତି ଏତେ ଉପରକୁ ଉଠି ଯାଉଛି। ଆଚ୍ଛା କହିଲେ ବାପା, ଜେନା ପୁଅ ଆମ କ୍ଲାସରେ ଫାଷ୍ଟ ହଉଛି, ସେ ତା ଜୀବନରେ ଏତେ ଉପରକୁ ଉଠି ପାରିବ? ହେ ଭଗବାନ, ମୋ ଭାଗ୍ୟରେ ୟାକୁ କାହିଁକି ଜନ୍ମ